ସକାଳୁ ସକାଳୁ ବାହାରି ଯାଇଥିଲୁ ଆମେ ମର୍ଣ୍ଣିଂ ୱାର୍କରେ। ତାପରେ ପହଞ୍ଚିଥିଲୁ ଆମେ ଯାଇ OUAT ଫାର୍ମ ଖଟି ଜାଗାରେ। ଧାନ ବିଲର ସୌନ୍ଦର୍ଯ୍ୟ ଉପଭୋଗ କରି ସେଠୁ ବାହାରିଥିଲୁ। ରୋଡ଼ ସାଇଡ଼ରେ ଚକୁଳି ଘୁଗୁନି ଦେଖି ସେଠି ଅଟକି ଗଲୁ। ଛୁଟି ଥିଲା ବୋଲି ଟିକେ ଫରେଷ୍ଟ ପାର୍କ ବୁଲି ଆସିଲୁ। ସେଠୁ ବାହାରି ଆସି ନାଣ୍ଡି ବଗୁଲି 2 ଗ୍ଲାସ୍ ଢକ୍ ଢକ୍ କରି ପିଇଦେଲୁ। ବାଟରେ ଯାଉ ଯାଉ ଦେଖିଲୁ ସବୁଜ ପରିବା। ତାପରେ ଭାବିଲୁ ଆଜି ଶାଗ ଭଜାଟେ କରିବା। ବର୍ଷା ପାଗ ଦେଖି ପିଜା ଗାର୍ଲିକ୍ ବ୍ରେଡ଼୍ ଅର୍ଡ଼ର କଲୁ। ତାକୁ ଖାଇ ଶାନ୍ତିରେ ଟିକେ ରେଷ୍ଟ କରିଥିଲୁ। ବର୍ଷା ଦେଖି ଇଚ୍ଛା ହେଲା ଟିକେ ବାହାରକୁ ଯାଇ ବୁଲି ଆସିବି। ବୋଉ ଗାଳି କରିବାରୁ ଚୁପଚାପ ଆସି ଘରେ ଶୋଇଲି। ଛାଡ଼ ସେସବୁ ଯାହା ହେଲା ହେଲା, ମୁଁ ଯାହା ଗାଳି ଶୁଣିଲି। ତାପରେ ଯାଇକି ମୋମୋ ଗୁଡ଼ା ଟକ୍ ଟାକ୍ କରି ଖାଇ ଦେଇଥିଲି। ଖାଇସାରି ଭାବିଲି କ'ଣ କରିବି। ସେତିକି ବେଳେ ମନେ ପଡ଼ିଗଲା ଅଧା କାମଟେ ଥିଲା, ତାକୁ ପୂରା କରିଦେବି। ଭାବିଲି ରାତିରେ ଛତୁ ଭଜାଟେ କରିବି। ତାପରେ ମନେ ପଡ଼ିଲା ଛତୁ ସହ ସରୁ ଚକୁଳିଟା ଭଲ ଲାଗିବ, ତାକୁ ଖାଇକି ଶୋଇବି। ଜୟ ଜଗନ୍ନାଥ।